ଇସ୍ପାତ ସିଂ ଇସ୍ପାତ ସିଂ ସେ ମହାବଳ ବାଘ ଇସ୍ପାତ ସିଂ ଆଜ୍ଞା କାଇଁ ଥୋବଣି ତମର ବଙ୍କା ହେଇନି ତ ନା ସିଧା ଅଛି ଓ ବିୟୁଟିଫୁଲ ସୁର ରାଉତରାୟଙ୍କୁ ଡାକିବି ମଞ୍ଚକୁ ବର୍ତ୍ତମାନ କ'ଣ ହବ ପରିସ୍ଥିତି ମୁଁ ଭାବୁଛି ଶୁଣ ଭୁବନେଶ୍ୱର ମେୟର ସୁଲୋଚନା ମ୍ୟାଡ଼ାମ ସୁର ଭାଇ ଅଛନ୍ତି ଯାଅ ଡାକିକି ଆଣ କୋଉ ଗୋଟେ ବାଟରେ ଯାଉ ତମେ ଚିହ୍ନି ପାରିଲ ସେତିକି ସୌଭାଗ୍ୟ ଅଜା ନମସ୍କାର ଅଜା ଅଜା ବହୁତ ଖୁସି ଲାଗେ ଆପଣଙ୍କୁ ଦେଖିଲେ ଅଜା ଚିହ୍ନା ଅଛନ୍ତି କହିକି ପ୍ରମୋସନ କରେଇ ନିଅ ଶୀଘ୍ର 13 ବର୍ଷ ହେଲାଣି ଇଏ ଏଇ ଡିପାର୍ଟମେଣ୍ଟରେ ଅଛି ଆଉ ତାର ପ୍ରମୋସନ ହଉନାହିଁ ଆପଣ ବିଶ୍ୱାସ କରିବେ ନାହିଁ ଥରେ ଗୋଟେ ଚୋରକୁ ଧରିକି ଆସିଲା ସେ ଅଧା ବାଟ ଆସିଛି ହଠାତ୍ ବର୍ଷା ହେଲା ସେ ଚୋର କହିଲା ତମେ ସାର୍ ଠିଆ ହୁଅ ମୁଁ ଛତା ଧରିକି ପଳେଇଲା ସେ କହିଲା ଏ ତୁ ଖସିକି ପଳେଇବୁ ତୁ ଠିଆ ହେଇଥା ମୁଁ ଯାଉଛି କହିକି ପଳେଇଲା ଚୋର ପଳେଇଲା ସାର୍ ମଞ୍ଜ ପୁରା ଟାଣ ସାଉଣ୍ଡ ସାଉଣ୍ଡ ଦିଅ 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 ସାଉଣ୍ଡ ମତେ କହୁଛି ଆପଣଙ୍କୁ କହୁନି ମୁଁ ସେଠି ପିଲାକୁ କହୁଛି ଏ ସାଉଣ୍ଡ ଦିଅ ବଙ୍କା ହେଇନି ତ ନା ସିଧା ଅଛି ଓ ବିୟୁଟିଫୁଲ ଆଉ ସାର୍ ମହାବଳ ବାଘ ବାଘ ଓ ଶାବଳ ଭଳିଆ ହେଇଛି ଠିକ ଅଛି ସାର୍ ଆପଣଙ୍କ ଇତିହାସ ମୁଁ ଟୋଟାଲ ଜାଣିଛି ମଲା ସାର୍ ସବୁ କରୁଛନ୍ତି ନା ଏଗୁଡ଼ା କିଛି ଥିଲା ସାର୍ଙ୍କ ଯୋଗୁଁ ଆଜି ମୁଁ ମଣିଷ ହଁ କି ଆରେ କହିଲେ କାଳେ ମୋର ପ୍ରମୋସନ ହେଇଯିବ ପ୍ରମୋସନ ଯୋଗ୍ୟତା ଦେଖିକି ହୁଏ କାର୍ଯ୍ୟକ୍ରମ ଦେଖିକି ହୁଏ ଏମିତି ମନ ଇଚ୍ଛା ହୁଏ ନାହିଁ ସୁର ଭାଇ କଥା ହେଉଛନ୍ତି ତମେ ଯାଅ ସୁଲୋଚନା ବେଳା ମୁଁ ଧରିକି ଆସ ଇମିଡିଏଟ୍ ୟେସ୍ ସାର୍ ଆଜି 2023 ଆସିବ 2022 ଯାଉଛି ଓଡ଼ିଶାର ଏମିତି କୌଣସି ଗୋଟେ ମଣିଷ ନାହାନ୍ତି ଲୋକ ନାହାନ୍ତି ଯିଏ ସୁର ଭାଇଙ୍କି ଜାଣିନାହାନ୍ତି ସମସ୍ତଙ୍କ ପାଇଁ ନୂଆ ବର୍ଷରେ ପଦେ କୁହନ୍ତୁ ଆଗ ନୂଆ ତ ଯିବା ପୁରୁଣା 22 ଆଗ ବିଦାୟ କରିବା ଆଜ୍ଞା ଗୋଟେ ଲଗା କରତାଳି 22 କି ବିଦାୟ ଦିଅ ଏ ଭୁବନେଶ୍ୱର ଲୋକଙ୍କୁ ମାନିବାକୁ ପଡ଼ିବ ସୁନ୍ଦର ଯୀଶୁ ଆଲ୍ଲା ବୁଦ୍ଧ ଜଗନ୍ନାଥ ମା ଦୁର୍ଗା ଲକ୍ଷ୍ମୀ ଗଣେଶ କାର୍ତ୍ତିକଙ୍କୁ ପାରୁ 2023 ବିଶ୍ୱର ଆଗ ଶାନ୍ତି ପ୍ରତିଷ୍ଠା ହଉ ତୃତୀୟ ଆମ ଭାରତ ବର୍ଷ ପବିତ୍ର ଭାରତ ବର୍ଷ ମହାନ ଭାରତ ବର୍ଷ ଶାନ୍ତି ପ୍ରତିଷ୍ଠା ହଉ ଏଇ ଦେବତା ଦେବୀଙ୍କ ଆଶୀର୍ବାଦରୁ ତୃତୀୟ ଆମ ଓଡ଼ିଶା ମହାନ ଉତ୍କଳ ଆମର ମହାନ ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧଙ୍କ ଆଶୀର୍ବାଦରୁ ଓଡ଼ିଶାର ଶାନ୍ତ ହଉ ସମସ୍ତିଙ୍କର ମଙ୍ଗଳ ହଉ ଛାତ୍ରମାନେ ଭଲ ପଢ଼ନ୍ତୁ ଚାଷ ଆମର ଭଲ ହଉ କରୋନା କ'ଣ ଆସିଲାଣି ଏ କିଛି ନୁହେଁ ପଲିଟିକାଲ କରୋନା ବାହାଘରକୁ କିଛି ନାହିଁ କିଛି ନାହିଁ ସେ ରାହୁଲ ଗାନ୍ଧୀ ଚାଲିଛି ବୋଲି ଏ ଗୋଟେ ଥୋବଣିରେ ବାନ୍ଧିକି ଯାଇଥିଲେ ପ୍ରଧାନମନ୍ତ୍ରୀ ଲୋକସଭାକୁ ଆଉ ଦ୍ୱିପହରେ ଯାଇଛନ୍ତି ବାନ୍ଧିକିରି ରାତିରେ ଯାଇଛନ୍ତି ଗୋଟେ ବାହାରକୁ ଖୋଲିକିରି ରାତିରେ ରାତିରେ କାଳେ ଆସେ ନାହିଁ ପୁରା ସେଇ କାଳେ ଗଳିଯିବ ଭିତର ପଟେ ଆରେ ମୁଁ ସୁଲୋଚନା ମ୍ୟାଡ଼ାମ ଭୁବନେଶ୍ୱର ମେୟରଙ୍କୁ କହିଲି ତମେ କାହାକୁ ଧରିକି ପଳେଇ ଆଇଛ ପୁଣି ହାକି ମାରିଦେ କହୁଛ ଇଏ କିଏ ସାର ଇଏ ବା ସୁଲୋଚନା ଯାଉଥିଲା ଏ ଝିଅ ତମ ନାଁ କ'ଣ ମୋ ନାଁ ହଉଛି ସୁଲୋଚନା ବେହେରା ମୁଁ କ'ଣ ଭୁଲ କହିଲେ ତମେ ଶୁଣ ତମେ ଫାଇନାଲି ପ୍ରୋଗ୍ରାମ ଲାଷ୍ଟ ଯାଏଁ ଏଇଠି ରହିବ ଆପଣ ତମେ ଘୁଗୁନି ଭଳିଆ କଥାବାର୍ତ୍ତା କରିବନି କ'ଣ ଭାବିବ ସୁଲୋଚନା ଦାସ ଭୁବନେଶ୍ୱର ମେୟର ସାମ୍ନାରେ ବସିଛନ୍ତି ତମେ କାହାରୁ ଗୋଟେ କୁକୁନି ଝିଅକୁ ଧରିକି ପଳେଇଲେ ସେଇଟା ଆପଣ କହିଛନ୍ତି ମୁଁ ଚାକିରି ଛାଡ଼ିଦେବି ଇଏ ମ୍ୟାଡ଼ାମ ଆଉ ଗୋଟେ ବା ହେଇଥିଲେ ତମର ଏଇଭଳିଆ ଚାରିଟା ଝିଅ ହେଇଥାନ୍ତେ ଯାଉ ମୋ ସାମ୍ନାରେ ହାତ ଯୋଡ଼ିକି ଡାକିକି ନେଇକି ଆସ ସୁର ଭାଇ ଅଛନ୍ତି ଯାଅ ଝିଅ ଯାଅ ତମେ ଯାଅ ଯାଅ ଯିବିନି
କାମ ସରିଗଲାଣି ନାଚ ସରିଗଲାଣି ଯା ସେପଟେ ବସିଥିବୁ ଯା ଆଗରେ ବସି ଦେଖିବୁ ଯା ବୋଉ କହିବୁ ରୋଷେଇ କରିଥା ମୁଁ ଯାଉଛି ହଁ ସାର୍ କୋଉଠିକି ଯିବି ସାମ୍ନାରେ ବସିଛନ୍ତି ସୁଲୋଚନା ମ୍ୟାଡ଼ାମ ଯାଇକି ରିକ୍ୱେଷ୍ଟ କରି ଡାକିବ କୌଣସି ବଦମାସି କରିବୁନି ଭୁବନେଶ୍ୱର ମେୟର ସିଏ ନହେଲେ ଘର ଫର ଭାଙ୍ଗିଦେବେ ଯାଅ ମ୍ୟୁଜିକରେ ମୁଁ ଯିବାକୁ ଚାହେଁ ଆରେ ଯିବି କଣ ହାତ ଗୋଡ ଧରିକି ତାଙ୍କୁ ରିକ୍ୱେଷ୍ଟ କରିକି ନେଇକି ଆସ ସେ ମଞ୍ଚକୁ ଆସିବେ ସାର୍ ପାଇଗଲି ହଁ ବେଳା ଭଲ ପାଇଯାଉଛ ମ୍ୟାଡ଼ାମ ଚାଲନ୍ତୁ ଚାଲନ୍ତୁ ସୁଲୋଚନା ମ୍ୟାଡ଼ାମ ଆମ ସାନ ଭଉଣୀ ଭୁବନେଶ୍ୱରର ଝିଅ ଓ ବିୟୁଟିଫୁଲ 60 ବର୍ଷ ହେଲା ଭୁବନେଶ୍ୱରରେ କାମ କରୁଛି ମୋ 4-5ଟା ୟୁନିଟି ଥିଲା 6 ପର୍ଯ୍ୟନ୍ତ 7 ନଥିଲା ଡିବି ସବୁ ଗାଁ ମାନଙ୍କରେ ଆମର ଲାଗୁଥିଲା ଓଲ୍ଡ ଟାଉନ୍ ବରଗଡ଼ ନକିସାଗର ସେଇଦିନ ଭୁବନେଶ୍ୱରରେ କାମ କରିକି ମୁଁ ଆସୁଛି ଏତେ ଦିନ ପରେ ବିୟୁଟିଫୁଲ ମେୟର ଆମର ବ୍ଲିଚିଂ ପକାଇବା ଫିନାଇଲ ପକାଇବା ଧୂଆଁ ମଶା ଧୂଆଁ ବୁଲେଇବା ଆହୁରି ଆଣିକିରି ମଡର୍ଣ୍ଣ ଯେଉଁ ଚେଷ୍ଟା କରାଯାଉଛି ଆକାଶ ମାର୍ଗରୁ ତାକୁ କଣ୍ଟି ଇଣ୍ଟରଭ୍ୟୁ ହେଇଛି ଭଲ କଥା ଆଗେ ନଥିଲା ଆମର ଏଠି ନୂଆ ଆଇଡ଼ିଆ ରହୁଛି ରାସ୍ତା ବି ବଢ଼ିଆ କାମ ହେଉଛି ଡ୍ରେନ୍ କାମ ହେଉଛି ଗରିବ ଆଦିବାସୀ ହରିଜନ ଯେଉଁ ଗରିବ ଲୋକ ଅଛନ୍ତି ଝୁପୁଡ଼ିରେ ଥଇଥାନ ବ୍ୟବସ୍ଥା ହେଉଛି ସୁନ୍ଦର କାମ ମ୍ୟୁନିସିପାଲିଟିରେ ଚାଲିଛି ୱାର୍ଡ଼ ବୁଲୁଛନ୍ତି ଅସୁବିଧା ସୁବିଧା ଦେଖୁଛନ୍ତି ଆହୁରି ଡେଭଲପମେଣ୍ଟ ହେଉ ଭାରତ ସରକାର ମଧ୍ୟ ଦେବା ଦରକାର ପଇସା ଖାଲି ଓଡ଼ିଶା ସରକାର ଉପରେ ନିର୍ଭର କଲେ ହେବନି ଆମର ୱାର୍ଲ୍ଡ କପ୍ ହକି ୱାର୍ଲ୍ଡରେ ନାଁ ପଡ଼ୁଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସୁନ୍ଦରଗଡ଼ ବି ହେଇଛି ଷ୍ଟାଡିୟମ ଚାରିଆଡ଼େ ଦୁଲୁଦୁଲୁ କମ୍ପୁଛି 13 ତାରିଖରୁ ଆରମ୍ଭ ହେବ ମେୟରଙ୍କ ନେତୃତ୍ୱରେ ଆସନ୍ତୁ ସମସ୍ତେ ତାଙ୍କୁ ସହଯୋଗ କରିବା ସମସ୍ତେ ଲାଗିଯିବା ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା କୂଳେ ଗଛ ପୋତିବା ବୃକ୍ଷରୋପଣ କରିବା ଏକାମ୍ବର କ୍ଷେତ୍ର ଇଏ ଖୁବ୍ ବଢ଼ିଆ ହେବ ଧନ୍ୟବାଦ ସମସ୍ତଙ୍କୁ ମୋର ନମସ୍କାର ନୂଆବର୍ଷ ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ ଆପଣମାନେ ଯାହା ଚାହୁଁଛନ୍ତି ତାକୁ ପାଆନ୍ତୁ ଏବଂ ପୁରା ବିଶ୍ୱରେ ଶାନ୍ତିର ବାର୍ତ୍ତା ରହୁ ଏବଂ ସବୁ ଲୋକ ସମସ୍ତେ ରୋଗମୁକ୍ତ ହୁଅନ୍ତୁ ଏବଂ ଭଲରେ ରୁହନ୍ତୁ ଏତିକି ହିଁ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ଆଉ ନନ୍ଦିଘୋଷ ଏବଂ ସକାଳର ପୁରା ଏଣ୍ଟାୟାର ଟିମ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ନୂଆବର୍ଷକୁ ସ୍ୱାଗତ କରୁଛନ୍ତି ମୋର ଏତିକି ମାତ୍ର ଅନୁରୋଧ ଆପଣ ସମସ୍ତଙ୍କୁ ଯେଉଁମାନେ ବି ଆଜିର ଏ କାର୍ଯ୍ୟକ୍ରମ ଦେଖୁଥିବେ ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା ସହିତ ଅନୁରୋଧ ଆସନ୍ତା ବିଶ୍ୱକପ୍ ହକି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତେଣୁ ଇଏ ଖେଳ କିଭଳି ଭାବରେ ଭଲରେ ହେବ ଏବଂ ଆମର ବାହାର ଦେଶରୁ ଆସିଥିବା ଅତିଥି କିଭଳି ଭାବରେ ଭଲରେ ସମୟ କଟାଇକି ଏଠୁ ଯିବେ ସେ ଦାୟିତ୍ୱ ମଧ୍ୟ ଆମ ସମସ୍ତଙ୍କୁ ନେବାକୁ ପଡ଼ିବ